धर्मशाला थाना रे विपर्यस्त आईन श्रृंखला और थाना अधिकारी बदली दावी हिमांशु शेखर साहू नेतृत्व में 500 रु अधिक पुरुष और महिला माने दीर्घ एक घंटा धरी थाना घेराव कर आईन श्रृंखला दृष्टि घटनास्थल में जाजपुर रोड एसटीपीओ जेनापुर थाना अधिकारी महजूद अच्छा तेरे थाना अधिकारी राकेश त्रिपाठी गत दुई दिन तले सामाजिक कर्मी हिमांशु शेखर साहू तत्वावधान में चलुवा तीनोटी हाइवे गाड़ी को जबत कर थाना परिसर में रखिंट यार प्रतिवाद कर हिमांशु निजर 500 रु अधिक पुरुष और महिला समर्थकों धरी थाना गेट सम्मुखें जोरदार प्रतिवाद करने घेराव कर रखिंट घटनास्थल में जाजपुर रोड एसडीपीओ संजय पट्टनायक उपस्थित रही घटना उपर नजर रखिंट संपादक अंशुमान टेस्ट धर्मशाला ଏତେ ପରିମାଣର ଲୋକ ମୋତେ ନେଇକି ଆସିଛନ୍ତି ମୁଁ ତାଙ୍କ ସହିତ ଆସିଛି ସେମାନେ ମୋତେ ନେଇକି ଆସିଛନ୍ତି ଏ ଧର୍ମଶାଳା ମାଟି ଗୋଟେ ପବିତ୍ର ମାଟି ଏମିତି କେବେ ଥାନାରେ କେବେ ଆସି କେବେ ଆନ୍ଦୋଳନ କରିନାହାନ୍ତି କି ବିଗତ ଦିନରେ ଆମେ ବି ଏଠି ଛୋଟବେଳୁ ବଢି ଆସିଛୁ ଏମିତି କେବେ ହେଇନି ଏ ମାଟିରେ କେତେ ଆଏସି ଆସିଛନ୍ତି କେତେ ଆଏସି ଯାଇଛନ୍ତି କେତେ ପବିତ୍ର କାର୍ଯ୍ୟ ହେଇଛି ଏ ଆଏସି ରାତି ଅଧରେ ଯାଇକି ଘରେ ପଶି ଧମକାଉଛନ୍ତି ଏ ଆମକୁ ପଇସା ଦିଅ ନହେଲେ ମାରିଦେବୁ ତମେ ଏଠି ସେବା କାର୍ଯ୍ୟ ବନ୍ଦ କର ଆମକୁ ନିର୍ଦ୍ଦିଷ୍ଟ ଜାଗାରୁ ଅର୍ଡର ଆସିଛି ସେବା କାର୍ଯ୍ୟ ବନ୍ଦ କର ନହେଲେ ବନ୍ଧୁକ ଫୁଟେଇବୁ ଫଲ୍ସ କେସ୍ରେ ତମକୁ ଆରେଷ୍ଟ କରି ଫରୱାର୍ଡ କରିଦେବୁ ଏବଂ ଏଠୁ ଏ ଜାଗା ଛାଡ଼ି ଯାଅ ଅଫିସ୍ ସାଇଡ୍ ଯାଅ ରାତାରାତି ଧମକ ଦେଇ ଗାଡ଼ି ମେସିନ୍ ଉଠେଇ ଦିଅ ଆମେ ମାଗିଲୁ ଏଟା ପେପର କାହିଁ କିଛି ନା କହିଲେ ଦିଆ ହେବନି ଆମ ମନ ଆମେ କରିବୁ 3 ଘଣ୍ଟା ଗେଟ୍ ଲକ୍ କଲେ ଏବଂ ବିଗତ ଦିନରେ 2 ଦିନ ତଳେ ଏଠି ବସିକି ଗାଡ଼ି ଲଗାଇ ମଦ ପିଉଥିଲେ ଆସିକି ପଚାରିଲାରୁ ସେଠି ମଦ ପିଉଛନ୍ତି ଦେଖେଇଲୁ ସାର୍ ସିସିଟିଭି ଫୁଟେଜ୍ରେ ଅଛି ମଦ ପିଆ ଚାଲିଛି କ'ଣ ନା ଏଇଟା ପିଉଛନ୍ତି ପିଉଛନ୍ତି ପିଇଦେଲେ ଟିକେ କ'ଣ ଚଳିବ ଇଏ ଦେବ ତେଣୁ ଧର୍ମଶାଳା ଭଳିଆ ପବିତ୍ର ମାଟିରେ ମୋର ନୁହେଁ ଧର୍ମଶାଳା ମାଟିର ଏଇଟା ସମସ୍ତଙ୍କର ଇଚ୍ଛା ଏଭଳିଆ ଏଭଳିଆ ଲୋକକୁ ଏଭଳିଆ ପାପିକି ଏଠି ବିଦା କରି ଏଠି ଜଣେ ସୁଶାସକ ଭାବରେ ଆଇଆସି କେଉଁଠି ପୋଷ୍ଟିଂ କରାଯାଉ ଏସ୍ପି ସାର୍ଙ୍କୁ ଆମର ଏଇଟା ଦାବି ଏବଂ ଏଇଟା ଯେଉଁଟା ଆମେ ଏସ୍ଡିପିଓ ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ ଏସ୍ଡିପିଓ ସାର୍ କହିଲେ ଯେ ଆମକୁ ବର୍ତ୍ତମାନ ସେ ନେଇକି ଯିବେ ଏସ୍ପିଙ୍କ ପାଖକୁ ଏବଂ ସେ ଆଇଆସିକି ନେଇକି ଯିବେ ସେଠି ଆମେ ସମସ୍ତେ ଯିବୁ ସେଇଠି ଡିସ୍କସନ୍ କରିବୁ ଆମର ଦାବି ଆକୁ ଆଜି ରିଜର୍ଭକୁ ନିଅନ୍ତୁ କେଉଁଠି ବି ନିଅନ୍ତୁ କାହାକୁ କରନ୍ତୁ ଏଇ ଏଇଠି ରହିବନି ଅନ୍ୟାୟ ଚଳିବନି ଆଉ ନିର୍ଦ୍ଦିଷ୍ଟ କାହା ଆଙ୍ଗୁଠିରେ ଏଠି ରାଜନୀତି ଚଳିପାରିବନି ଏ ଡିମାଣ୍ଡ ଯଦି ପୂରଣ ନ ହେଲା ମୁଁ କିଛି କରିବିନି ଧର୍ମଶାଳାର ସ୍ୱର ଉଠିବ ରାଜରାସ୍ତାରେ ଧର୍ମଶାଳାର ସାଧାରଣ ନାଗରିକ ରାଜନୀତି ନୁହେଁ କୋଉ ରାଜନେତା ନୁହେଁ ଏଇଟା ଧର୍ମର ଲଢେଇ ଧର୍ମଶାଳାର ଲଢେଇ ଧର୍ମଶାଳା ଅଞ୍ଚଳରେ ବିଗତ ଦିନ ନ୍ୟାୟ ମିଳିଛି ବୋଲି ଥାନା ରହିଛି ଏଠି ଏମିତି ପରିପ୍ରେକ୍ଷୀରେ ସୃଷ୍ଟି ହେଇନଥିଲା ନ୍ୟାୟ ମିଳୁନି ବୋଲି ପରିପ୍ରେକ୍ଷୀ ସୃଷ୍ଟି ହେଇଛି ଆପଣ ଦେଖନ୍ତୁ ଏ ସାଧାରଣ ଜନତା ଏମାନେ କୋଉ ଦଳ ନୁହେଁ କୋଉ ଝଣ୍ଡା ପଡିନି ସାଧାରଣ ଜନତା ଆସି ଏଠି ଗର୍ଜଉଛନ୍ତି କେହି ଏଠି ମଦ ପିକି ଆସିନାହାନ୍ତି କେହି ବାଇକ୍ରେ ତେଲ ଦେଇ ଆସିନାହାନ୍ତି ଚାଲି ଚାଲି ଆସିଛନ୍ତି 3 କିଲୋମିଟର ଦୂରରୁ କେବଳ ନିଜର ସଂଘର୍ଷ ପାଇଁ ସାର୍ କାହିଁକି ଥାନା ଘେରୁ ହେଇଛି ଏତେ ସଂଖ୍ୟାର ଲୋକ ତଦନ୍ତର ପାଇଁ ଧର୍ମଶାଳା ଥାନା ଘେରୁ କରୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ଭଳି ଲାଗୁଛି ଆମେ ଖବର ପାଇକି ଆସିକି ଏଠି ପହଞ୍ଚିଛୁ ସେଇ କନ୍ସର୍ଣ୍ଣରେ ତ ଯାହା ବି ଗୋଟେ ଆଲିଗେସନ୍ ସେ ଦେଇଛନ୍ତି ତାକୁ ଆମେ ପୁରା ସବୁ ଆଙ୍ଗଲରେ ଇନକ୍ୱାରି କରିବୁ ଆଉ ତାଙ୍କର ଯାହା ବି ଡିମାଣ୍ଡ ଅଛି ସେ କନ୍ସର୍ଣ୍ଣରେ ବି ଡିସ୍କସନ୍ କରିବୁ ତାପରେ ଯାହା ଆକ୍ସିଡେଣ୍ଟ ହେବା କଥା କରାଯିବ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କଲେ କି ସେଟା ଏବେ ଦାବିପତ୍ର ଦେଲେ ଆମେ ତ ମାନେ ହଠାତ୍ କିନି ଏଇଟା ହେଇଛି ଆମେ ତ ଆଗରୁ କିଛି ସେଇ କନ୍ସର୍ଣ୍ଣରେ ଆଗରୁ କିଛି ଆମକୁ ଦାବିପତ୍ର ନଥିଲା ବିନା ନୋଟିସ୍ରେ ଜଣ ଗାଡି କ'ଣ ନେଇ ଆସିବାର ନିୟମ ମାନେ ରିପୋର୍ଟ ହେଇଛି ସେଇଟାକୁ ଆମେ ପ୍ରପର୍ ଇନକ୍ୱାରି ନକଲା ଯାଏ ଆମେ କିଛି କହିପାରିବୁ ପବ୍ଲିକ ରିଜେଣ୍ଟମେଣ୍ଟ ଦେଖିଲା ପରେ ଆପଣଙ୍କର କ'ଣ ଅନୁଭବ ହେଉଛି ନିହାତି ପବ୍ଲିକ ମାନେ ଏତେ ଅଶାନ୍ତି ଅଛନ୍ତି ମାନେ କ'ଣ ତ ଆ ଭିତରେ ଥିବ ଆମେ ଇନକ୍ୱାରି କଲେ ହିଁ ଜଣାପଡ଼େ ଯାଜପୁର ଧର୍ମଶାଳାରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ ସଂଘର୍ଷ ଟିଭି।